ଓଡ଼ିଶାର ଉତ୍ପତ୍ତି ମହେନ୍ଦ୍ର ଦନାର ବନ୍ଧ ବାନ୍ଧି ଆନ୍ଧ୍ର ନେଇଯାଉଛି ଜଳ। ଶୁଭ ପଡ଼ିବାର 16 ବର୍ଷ ପରେ ବି ଓଡ଼ିଶା ଚାଷୀ ପାଣି ପାଇଁ ଦହଳ ବିକଳ। ଗଜପତି ଜିଲ୍ଲାର ଚାଷୀଙ୍କୁ ଇଏ ନବୀନ ସରକାରର ଆଉ ଏକ ଧୋକା। ମୋହନ ସରକାର ପ୍ରକଳ୍ପ କାମ ସାରିବେ ବୋଲି ଚାଷୀଙ୍କର ଜାଗିଛି ଆଶା। 2008 ମସିହାରେ ଶୁଭ ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ଦୀର୍ଘ 15 ବର୍ଷ ବିତିଗଲା, କିନ୍ତୁ ଏବେ ମଧ୍ୟ ଡ୍ୟାମ୍ର ପ୍ରକଳ୍ପ କାର୍ଯ୍ୟ ଅଧପନ୍ତିଆରେ। ତେବେ ଗ୍ରାଉଣ୍ଡ ଜିରୋରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ। 2008ରେ ଗଜପତି ଡମ୍ବାପୁରରେ ମହେନ୍ଦ୍ର ଦନାୟ ଜଳସେଚନ ପ୍ରକଳ୍ପର ଶୁଭ ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୁହାଯାଇଥିଲା 1000 ହେକ୍ଟର ଜମିକୁ ପାଣି ମାଡ଼ିବ। ଖୁବ୍ ଆଶା ବାନ୍ଧିଥିଲେ ଚାଷୀ, କିନ୍ତୁ 16 ବର୍ଷ ପରେ ବି ଗୁଣ୍ଠେ ଜମିକୁ ପାଣି ମାଡ଼ିପାରିଲାନି। ପ୍ରକଳ୍ପ କାର୍ଯ୍ୟ ଏବେ ବି ଅସମ୍ପୂର୍ଣ୍ଣ। ବିଜେଡି ସରକାର ପ୍ରତିଶ୍ରୁତି ତ ରଖିପାରିଲେ ନାହିଁ, ବରଂ 2019ରେ ପୁଣି ନବୀନ ପଟ୍ଟନାୟକ ଆସି ମହେନ୍ଦ୍ର ତନୟା ଜଳସେଚନ ପ୍ରଣାଳୀର ଶୁଭ ଦେଇ ଜିଲ୍ଲାର ଚାଷୀଙ୍କୁ ପୁଣି ଭଣ୍ଡାଇ ଚାଲିଗଲେ। ଅନ୍ୟପକ୍ଷରେ ସେହି 2008ରେ ଆନ୍ଧ୍ରର ତତ୍କାଳୀନ YSR ସରକାର ସେହି ମହେନ୍ଦ୍ର ତନୟାରେ ରେଗୁଲୁପାଡ଼ୁରେ ଜଳସେଚନ ପ୍ରକଳ୍ପ ପାଇଁ ଶୁଭ ଦେଇଥିଲେ। ସେଠାରେ ପ୍ରକଳ୍ପ ଶେଷ ହୋଇ କେବେଠାରୁ ଜମିକୁ ଜଳ ମାଡ଼ିଲାଣି, ଅଥଚ 16 ବର୍ଷରେ ଅପାରଗ ନବୀନ ସରକାର ଗଜପତି ଚାଷୀଙ୍କର ଦୁଃଖ ଦୂର କରିପାରିଲେନି। ଏହାକୁ ନେଇ ଗଜପତିର ଚାଷୀକୁଳ ଖପା। ଭବିଷ୍ୟତ ଚାଷୀ ଦେଖିଥିଲା ଯେ ଡମ୍ବାପୁର ପ୍ରକଳ୍ପ ହେଲେ ଗଜପତି ଜିଲ୍ଲାର କୃଷକ ଜମିରେ ପାଣି ପାଇବ ଏବଂ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ପିଇବା ପାଣିର ସୁବିଧା ହେବ ବୋଲି ଯେଉଁ ଆଶା ରଖିଥିଲା, ୟାକୁ ମଧ୍ୟ ନଜର ରଖିକରି ଯେତେବେଳେ ଓଡ଼ିଶା ସରକାର ତିଆରି କରିଥିଲେ, ସେ ଆଶା ବର୍ତ୍ତମାନ ମୌଳିବାର ଲାଗିଛି। ଅତି ଦୁଃଖର ବିଷୟ, ଯଦି ଭବିଷ୍ୟତରେ ଏହା କାମ ବର୍ଷେ କି 2 ବର୍ଷ ଭିତରେ କମ୍ପ୍ଲିଟ୍ ନ ହୁଏ ତାହେଲେ କୃଷକ ବହୁତ ଅସୁବିଧାର ସମ୍ମୁଖୀନ ହେବ। ଚାଷୀର ଜମିକୁ ପାଣି ଯିବାର କଥା ତ ପଛରେ ଥାଉ, ପିଇବା ପାଣିରେ ମଧ୍ୟ ଗଜପତି ଜିଲ୍ଲାବାସୀ କିମ୍ବା ପାରଳାଖେମୁଣ୍ଡି ଅଧିବାସୀ ଦୂର ହେବେ ବୋଲି ମୁଁ ଆଶା କରୁଛି। ଆଉ ସେ ପ୍ରକଳ୍ପ ସରିବାର ନାଗନ୍ଧ ଧରୁନି, କେବଳ ଆଂଶିକ ମାତ୍ରାରେ ଆଉ ସରିଛି। ସେ ପ୍ରକଳ୍ପ ପାଇଁ ଆନ୍ଧ୍ର ସରକାର ଲୋଲୁପ ଦୃଷ୍ଟି ପକାଇ ସାରିଛି ଅଲରେଡ଼ି। ସେ ଚାହୁଁଛି ସେ ପାଣି ଆଣି ଅନ୍ତତଃ ତାର ଆନ୍ଧ୍ରରେ ଆଉ ଜଳ ଯୋଗାଣ କରାଇପାରିବ। ଆମେ ଚାଷୀମାନେ ଉପକୃତ ହେବା ସହିତ ପାନୀୟ ଜଳର ଆଉ ସୁଦୁପଯୋଗ ବ୍ୟବସ୍ଥା ମଧ୍ୟ ହୋଇପାରନ୍ତା। ମହେନ୍ଦ୍ର ତନୟା ନଦୀର ଉତ୍ପତ୍ତି ଓଡ଼ିଶାରୁ, କିନ୍ତୁ ଓଡ଼ିଶା ଚାଷୀଙ୍କ ଜମି ଶୁଖିଲା, ଅଥଚ ଆନ୍ଧ୍ର ସରକାର ବନ୍ଧ ବାନ୍ଧି ମହେନ୍ଦ୍ର ତନୟା ପାଣି ନିଜ ଚାଷୀଙ୍କ ଜମିକୁ କରିଛନ୍ତି ସୁଜଳା ସୁଫଳା। ଏବେ ଜଳସେଚନ ବିଭାଗ କହୁଛି ଭୂତଳ ପାଇପ୍ ଯୋଗେ ଜମିକୁ ଯୋଗାଇ ଦିଆଯିବ ପାଣି, ଆସନ୍ତା ଖରିଫ ଋତୁରୁ ଚାଷୀଙ୍କୁ ପାଣି ମିଳିପାରିବ ବୋଲି ଭରସା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ମୂଳ ଯୋଜନା ଅନୁଯାୟୀ ଡମ୍ବାପୁର ବ୍ୟାରେଜରୁ 1000 ହେକ୍ଟର ଜମିକୁ ଚାଷ ଜମିକୁ ପାଣି ଜଳସେଚନ କରିବାର ବନ୍ଦୋବସ୍ତ ଥିଲା। ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ପାଇପ୍ଲାଇନ୍ ମାଧ୍ୟମରେ ମେଗାଲିଫ୍ଟ ଦ୍ୱାରା 2000 ହେକ୍ଟର ଜମିକୁ ମାନେ 2 ଗୁଣ ଜମିକୁ ଚାଷ ଜଳସେଚନ ଦିଆଯିବ। ଆଶା କରାଯାଉଛି ଆସନ୍ତା ଖରିଫ ଋତୁରେ ଆମେ ଡମ୍ବାପୁର ପ୍ରକଳ୍ପରୁ ଜଳସେଚନ ଯୋଗାଇଦେବୁ। ଏହି ଅଧପନ୍ତିରିଆ ଡମ୍ବାପୁର ଜଳସେଚନ ପ୍ରକଳ୍ପ ନବୀନ ସରକାରର ଅପାରଗତାର ପ୍ରମାଣ ଦେଉଛି। ଏବେ ରାଜ୍ୟରେ ସରକାର ବଦଳିବା ପରେ ଚାଷୀ ଆଶା ରଖିଛନ୍ତି ଶୀଘ୍ର ଶେଷ ହେବ ପ୍ରକଳ୍ପ କାମ। ଦୀର୍ଘ 15 ବର୍ଷ ବିତିଯାଇଛି, କିନ୍ତୁ ଆନ୍ଧ୍ରପ୍ରଦେଶର ଯେଉଁ କେନାଲ କାମ ସମ୍ପୂର୍ଣ୍ଣ ହୋଇ ସେଠିକାର ଚାଷୀ ସୁନା ଫଳାଉଥିବା ବେଳେ ମହେନ୍ଦ୍ର ତନୟାରୁ ଯେଉଁ ଝଡ଼ୁଥିବା ଝଡ଼ ତତ୍କାଳୀନ ସରକାର ମଧ୍ୟ ଅଟକାଇବାରେ ସମ୍ପୂର୍ଣ୍ଣ ବିଫଳ। ତେବେ ଏହି ନୂତନ ସରକାର କେବେ ଏହି ପ୍ରକଳ୍ପ କାମ ସମ୍ପୂର୍ଣ୍ଣ କରୁଛି ତାକୁ ହିଁ ଅପେକ୍ଷା। ଗଜପତିରୁ କ୍ୟାମେରା ପର୍ସନ୍ ଗୌରୀ ନନ୍ଦନଙ୍କ ସହ ମୁଁ ଜିତେନ୍ଦ୍ର, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।